Focus on Nation. ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍‌କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ବୋରିଗୁମା ବ୍ଲକ ଖବର ଉପରେ। ଆଦି ସଙ୍ଗୀତ ଏବଂ ନୃତ୍ୟ ମହୋତ୍ସବ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ଦୋରା କଲ୍ୟାଣ ମଣ୍ଡପରେ ଆଦି ସଙ୍ଗୀତ ଓ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ନିରବ ପ୍ରାର୍ଥନା ସହ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଡକ୍ଟର ଗିରିଧର ଗମାଙ୍ଗଙ୍କ ଦ୍ୱାରା ପରିବେଷିତ ଅଣବାଦ୍ୟ ଯନ୍ତ୍ରର ଧୁନକୁ ଦର୍ଶକ ମନଭରି ଆନନ୍ଦ ନେଇଥିଲେ। ବାସନ ସାମଗ୍ରୀଠାରୁ ଆରମ୍ଭ କରି ବାଉଁଶ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଅଣବାଦ୍ୟ ଯନ୍ତ୍ରକୁ ବ୍ୟବହାର କରି ସଙ୍ଗୀତର ତାଳେ ତାଳେ ସେ ଧୁନ ପରିବେଷଣ କରିଥିଲେ। ନିଜ ବକ୍ତବ୍ୟରେ ଶ୍ରୀ ଗମାଙ୍ଗ କହିଥିଲେ, ଯେଉଁଠି ଶବ୍ଦ ସେଠାରେ ସଙ୍ଗୀତ। ଓଡ଼ିଶାର ନାମକୁ ଭାରତ ଦରବାରରେ ପ୍ରଶଂସନୀୟ କରିଥିବା ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କ ଗୀତ ମଧ୍ୟ ଶ୍ରୋତାଙ୍କ ମନ ଜିଣିଥିଲା। ଗଗନ ବାଘଙ୍କ ସମ୍ବଲପୁରୀ ଗୀତ, ପ୍ରଶାନ୍ତ ରାୟଙ୍କ ଦେଶୀୟ ଗୀତ ଓ ରଜତ ପଣ୍ଡାଙ୍କ ଓଡ଼ିଶୀ ଗୀତ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ଆୟୋଜିତ ଏହି ଅବସରରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଦା ଡକ୍ଟର ଗିରିଧର ଗମାଙ୍ଗ ଏବଂ ନାଗରାଜ ଦୋରାଙ୍କୁ କୃତଜ୍ଞତା ଜଣାଇଥିଲେ। ମଞ୍ଚରେ ଭାରତର ପ୍ରଥମ ଆଦିରାଣୀ ଏବଂ ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିବା ତଥା ଚଳଚ୍ଚିତ୍ରରେ ଅଭିନୟ କରିଥିବା ବୋରିଗୁମାର ସୁରେଶ ରାଉତରାୟଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। କିନ୍ତୁ ପ୍ରଥମେ ଆମେ ସମ୍ମାନ ଜଣାଇବାକୁ ଚାହିଁବୁ, ଆଦର ଜଣାଇବାକୁ ଚାହିଁବୁ ଡକ୍ଟର ଜିତେନ୍ଦ୍ର ହରିପାଲ ମହୋଦୟଙ୍କୁ। ତେଣୁ ଅନୁରୋଧ କରିବି ଏବଂ ତାଙ୍କ ସହିତ ଆମର ଏଇ ମାଟିର ଆଉ ଜଣେ ପ୍ରତିଭା ମଧ୍ୟ ଆଜି ଆମ ସହିତ ସାମିଲ ହୋଇଛନ୍ତି, ଯିଏକି କୋରାପୁଟ ପାଇଁ ନୁହେଁ ସାରା ରାଜ୍ୟ ପାଇଁ ଗର୍ବ ଆଣିଦେଇଛନ୍ତି। ସର୍ବଭାରତୀୟ ସ୍ତରରେ ଆଦିରାଣୀ ବିଜେତା ସୁଶ୍ରୀ ପଲ୍ଲବୀ ଗୁରୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହୋଇଛ। ଗ୍ରାମ ସିରିବେଡ଼ା ଗୁପ୍ତେଶ୍ୱର ବୈପାରିଗୁଡ଼ା କୋରାପୁଟର ଆମର ଏହି କନ୍ୟା ସର୍ବଭାରତୀୟ ସ୍ତରରେ ୱିନର ହୋଇଛନ୍ତି, ଟପର ହୋଇଛନ୍ତି, ଆଦି ରାଣୀ କମ୍ପିଟିସନରେ କଳିଙ୍ଗ ଗୌରବ ଆୱାର୍ଡ ପାଇଛନ୍ତି। ମୁଁ ହିରୋ ମୋ ଓଡ଼ିଶାରେ ତାଙ୍କର ସମ୍ମାନ ହୋଇଛି ଏବଂ ବର୍ତ୍ତମାନ ସେ ମାତ୍ର ଜଣେ ଷ୍ଟୁଡେଣ୍ଟ, ପ୍ଲସ୍ ଥ୍ରୀ ଆର୍ଟସ୍ ଏଜୁକେସନରେ ସେ ସେକେଣ୍ଡ ଇୟର କଣ୍ଟିନ୍ୟୁ କରୁଛନ୍ତି ମାଲକାନଗିରି କଲେଜରେ। ସୋ ଏହି ଦୁଇ ପ୍ରତିଭାକୁ ଜଣେ ବହୁତ ଅଭିଜ୍ଞ ପ୍ରତିଭା ଆଉ ଜଣେ ବହୁତ କମ୍ ବୟସର ଯୁବ ପ୍ରତିଭାଙ୍କୁ ପାଇ ଏହି ମଞ୍ଚ ଆଜି ଅତ୍ୟନ୍ତ ଗର୍ବିତ ଏବଂ ସମ୍ମାନ ପର୍ବ ଆରମ୍ଭ କରିବା ପାଇଁ ଡକ୍ଟର ଗିରିଧର ଗମାଙ୍ଗ ମହୋଦୟଙ୍କୁ ମୁଁ ଅନୁରୋଧ କରିବି। ପ୍ରଥମେ ଆମେ ସମ୍ମାନ ଜଣାଇବୁ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ମହୋଦୟଙ୍କୁ ଏହି ମଞ୍ଚରେ, ଯାହାଙ୍କ କଣ୍ଠରେ ସାରା ପୃଥିବୀ ଦିୱାନା ହୋଇଯାଇଛି। ସବୁବେଳେ
ଶେଷରେ ନାଗରାଜ ଦ୍ୱାରା ଅତିଥି ଓ ଜନସାଧାରଣଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜଣାଇଥିଲେ। ବୋରିଗୁମା ବ୍ଲକ ପ୍ରତିନିଧି ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ। Thanks for watching our channel. Just go to YouTube page and search as Bifon News and please subscribe our channel.